ଶକ୍ତି ଆଗରେ ସବୁକିଛି ସମ୍ଭବ। ଗରିବୀ ମଧ୍ୟ ହାର ମାନିଥାଏ ଇଚ୍ଛା ଶକ୍ତି ଆଗରେ। ପଦ୍ମଜବରି କଙ୍କରେ ଫୁଟି ମହକେ ସେଭଳି ଆଜି ପଲ୍ଲୀରୁ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ କରି 75 ସ୍ଥାନ ପାଇଛନ୍ତି କବିସୂଜନ ବ୍ଲକ ଅନ୍ତର୍ଗତ ଖଣ୍ଡଖୈଡ଼ା ଗ୍ରାମର ସନ୍ତୋଷ ବାରିକ। କହିବାକୁ ଗଲେ ସେ ଜଣେ ଅତି ସାଧାରଣ ପରିବାରରୁ ଯାଇଥିଲେ ମଧ୍ୟ ତାଙ୍କର ପରିଶ୍ରମ ଯଥେଷ୍ଟ ରହିଥିଲା। ଆଜି ଏହି ପରିଶ୍ରମ ଫଳରେ ସେ ରାଜ୍ୟ ସରକାରଙ୍କର ବିଭିନ୍ନ ସରକାରୀ ପଦପଦବୀ ପ୍ରଶାସନ ପଦପଦବୀକୁ ହାତେଇବା ପାଇଁ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ମଧ୍ୟ ପୂରଣ ହେବାକୁ ଯାଉଛି। କେମିତି ଥିଲା ତାଙ୍କର ଏହି ଯାତ୍ରା ଆଉ କିଭଳି ସଫଳ ପାଇଲେ ସେ ନେଇ ଆମେ ସିଧାସଳଖ ଆଲୋଚନା କରିବା ସନ୍ତୋଷଙ୍କ ସହିତ। ପ୍ରଥମେ ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରୁଛୁ। ଆପଣ ଯେଉଁ 75 ସ୍ଥାନ ପାଇଛନ୍ତି, କେମିତି ଥିଲା ଆପଣଙ୍କର ପାଠପଢ଼ା ଏବଂ କେମିତି ଥିଲା ଏଇ ଯେଉଁ ପରିଶ୍ରମ? ଧନ୍ୟବାଦ। ପରିଶ୍ରମ ବହୁତ ଥିଲା। ଆରମ୍ଭରୁ କହିବାକୁ ଗଲେ ପ୍ରାରମ୍ଭିକ ଶିକ୍ଷା ମୋର ଏଇଠି ଗ୍ରାମ ପ୍ରାଥମିକ ବିଦ୍ୟାଳୟରେ ହୋଇଥିଲା। ତାପରେ କିଛି ପାରିବାରିକ ଅର୍ଜନ ପାଇଁ, ଜୀବିକା ଅର୍ଜନ ପାଇଁ ସମସ୍ତେ ମିଶିକି ସୁରତ ଗଲୁ। ସେଠାରେ ଗୋଟେ ଛୋଟ ପାନ ଦୋକାନ ଆଉ ବାକି ଶ୍ରମିକ ଭାବରେ କାମ କରି ବାପା ମା' ବହୁତ ପରିଶ୍ରମ କରିଛନ୍ତି। ସେଠାରୁ ଆସିଲା ପରେ ପୁଣି ଏଠାରେ 4 ବର୍ଷ ସେଠାରେ ରହିଲୁ। ଆସିଲା ପରେ ଏଠି ପୁଣି ସଂଗ୍ରାମ ଷ୍ଟାର୍ଟ ହେଲା। ଏଇଠି ଚାଷବାସ କାମ କରନ୍ତି ବାପା ମା', ଏବେ ବି ଭାଗ ଚାଷୀ ହିସାବରେ ସିଏ ପରିଶ୍ରମ କରୁଛନ୍ତି ଆଉ ଆର୍ଥିକ ଉପାର୍ଜନର ମାଧ୍ୟମ କେବଳ ସେତିକି। ତ ସାଧାରଣ କଥା ଯେ କଷ୍ଟ ବହୁତ ହୁଏ ପରିଶ୍ରମ, ଆଉ ଏମିତିକା ଗୋଟେ ସ୍ୱପ୍ନ ଦେଖି ତାକୁ ସଫଳତାରେ ନେଇ ପହଞ୍ଚାଇବାଟା ସେତିକି କଷ୍ଟ ହୋଇଥାଏ। ପରିଶ୍ରମ ବହୁତ ହେଇଛି ଆଉ କିଛି ଶୁଣିବାକୁ ବି ପଡ଼େ, ଯେହେତୁ ବହୁତ ସମୟ ଯାଏ କିଛି ଭଲ କରିବାକୁ ହେଲେ କିଛି ଭଲ ସମୟ ଲାଗେ। ଆପଣ ଦୈନନ୍ଦିନ କେତେ ଘଣ୍ଟା ପରିଶ୍ରମ କରିଥାନ୍ତି ସଫଳତା ପାଇବା ପାଇଁ? ଦୈନନ୍ଦିନ ମୁଖ୍ୟତଃ 10ରୁ 12 ଘଣ୍ଟା ସାଧାରଣ ଭାବେ ହୁଏ, ବେଳେବେଳେ ବି 15 ଘଣ୍ଟା 17 ଘଣ୍ଟା ହୋଇଯାଏ। ନର୍ମାଲ କହିବାକୁ ଗଲେ 10-12 ଘଣ୍ଟା ପରିଶ୍ରମ ରେଗୁଲାର ହୁଏ। ହେଲେ ଏବେ ବର୍ତ୍ତମାନ ଆପଣ ଏଇ ସଫଳତା ପାଇବା ପରେ ଏ ଶ୍ରେୟ କାହାକୁ ଦେବେ? ମୁଖ୍ୟ ଶ୍ରେୟ ପ୍ରଥମ କରି ବାପା ମାଆଙ୍କ ଜୀବ, ଭାଇ ଭଉଣୀ, ତାପରେ ମୋର ପରିବାରବର୍ଗ, ତାପରେ ବହୁତ ସାଙ୍ଗସାଥି ଅଛନ୍ତି ଯେଉଁମାନେ ମୋତେ ସବୁବେଳେ ଉତ୍ସାହିତ କରୁଛନ୍ତି, ଓ ଆମର ଗ୍ରାମବାସୀ ବୃନ୍ଦ ସବୁବେଳେ ମୋତେ ଗୋଟେ ଉତ୍ସାହର ମାଧ୍ୟମ ମିଳିଛି, ଗୋଟେ ସ୍ରୋତ ମିଳିଛି ସେଠି। ଆପଣ ପାରିଶ୍ରମ ଫଳରେ ଏ ପାହାଚ ଚଢ଼ିଛନ୍ତି, କିଭଳି ଦେଖିବେ ଆପଣ ଅଞ୍ଚଳ ପାଇଁ କିଛି କରିବା ପାଇଁ କ'ଣ ରହିଛି ଆପଣଙ୍କର ସ୍ୱପ୍ନ, ଏବଂ ଏଇ ଯେଉଁ ପ୍ରଶାସନିକ ଅଧିକାରୀ ରୂପରେ ଆପଣ ଯଦି ମନୋନୀତ ହୁଅନ୍ତି କିମ୍ବା କୌଣସି କ୍ଷେତ୍ରରେ ପାଆନ୍ତି ସରକାରଙ୍କ ତରଫରୁ, ତାହେଲେ କ'ଣ କରିବେ ଆପଣ ଅଞ୍ଚଳରେ? ନିହାତି ଭାବରେ ଏଇଟା କେବଳ ଗୋଟେ ଚାକିରି ଆଉ ଜୀବିକା ଅର୍ଜନର ମାଧ୍ୟମ ନୁହଁ ମୋ ପାଇଁ, ବହୁତ ଗୁଡ଼ାଏ ସ୍ୱପ୍ନ ଦେଖି ବହୁତ ଗୁଡ଼ାଏ ଲୋକଙ୍କ ଆଶା ପୂରଣ କରିବା ପାଇଁ ମୁଁ ଆଜି ଏ ରାସ୍ତାକୁ ବାଛିଛି ଆଉ ଆଗକୁ ସେଇ ଲକ୍ଷ୍ୟ ରହିବ ମୋର। ମୁଖ୍ୟତଃ ମୁଁ ଦେଖେ ଗାଁ ଗହଳିରେ ଲୋକଙ୍କ ଆର୍ଥିକ ଅବସ୍ଥା, ଏଠି କୌଣସି ଶ୍ରମର ସେମିତି ଇଏ ନାହିଁ, ଜୀବିକା ଅର୍ଜନ ପାଇଁ ଲୋକ ଏଠାରୁ ବାହାରକୁ ଯିବାକୁ ପଡ଼ୁଛି, ସୁରତ ଯିବାକୁ ପଡ଼ୁଛି। ତ ଯେତେ ସମ୍ଭବ ହୋଇପାରିବ ମୁଁ ଚେଷ୍ଟା କରିବି ଯେ ଆମର ଏଇ ଅଞ୍ଚଳରେ ରହି କାହିଁ ଆମେ ବାହାରକୁ ଯିବା, ଏ ଅଞ୍ଚଳରେ କିଛି ଗୋଟେ କରିପାରିବା ଲୋକଙ୍କ ପାଇଁ, ଯାହାଦ୍ୱାରା ଏଠି ସେମାନେ ନିଜର ଭରଣ ପୋଷଣ କରିପାରିବେ, ଆଗକୁ ବଢ଼ିବାର ସ୍ୱପ୍ନ ଦେଖିପାରିବେ। ସନ୍ତୋଷଙ୍କ ବାପା ଯିଏ ଦୈନନ୍ଦିନ 8 ଘଣ୍ଟା ପରିଶ୍ରମ କରନ୍ତି ନିଆଁ ପାଖରେ, ଏବଂ ସିପୁଲ ଦାନ୍ତିକିଲ ତିଆରି କରି ଆଜି ସନ୍ତୋଷଙ୍କୁ ପାଠ ପଢ଼ାରେ ସହାୟକ କରିଛନ୍ତି ସନ୍ତୋଷଙ୍କ ବାପା। ଆମେ ସିଧାସଳଖ ତାଙ୍କୁ ଆଲୋଚନା କରିବା, ତାଙ୍କର ଯେଉଁ ପରିଶ୍ରମ ରହିଥିଲା ଆଜି ସନ୍ତୋଷ ଏହି ସଫଳତା ପାଇବା ପରେ ସେ କେତେ ଖୁସି ଅଛନ୍ତି ଆଉ କେତେ କ'ଣ ଆଶା ରଖିଛନ୍ତି ପୁଅଙ୍କ ଉପରେ? ଆମର ଯେତିକି ପରିଶ୍ରମ ଆଉ ସମସ୍ତଙ୍କ ପାଇଁ ଯଥେଷ୍ଟ ପରିଶ୍ରମ, ଧନ ସମ୍ପତ୍ତି ବି ସେମିତି ଅଧିକ କିଛି ନାହିଁ, ଆଉ ସେମାନେ ବି ବହୁତ ପରିଶ୍ରମ କରିକି ବିଦେଶ ବାଡ଼ିରେ ଆମେ ରହିକିରି ଏ ଛୋଟ ମୋଟ ଧନ୍ଦା ବେପାର କରିକିରି ଜମି ଭାଗ ଚାଷ କରିକିରି ଏତିକି ଦୂର ପର୍ଯ୍ୟନ୍ତ ପହଞ୍ଚିଛୁ। କିନ୍ତୁ ଆମେ ଆଶା କରୁଛୁ କି ଯେ ସେମାନେ ଉଚ୍ଚ ଜାଗା ଗଲେ କିଛି ଜନସେବା ବି କରିପାରିବେ, ଦେବକାର୍ଯ୍ୟ ବି କରିପାରିବେ, ରାଜକାର୍ଯ୍ୟ ବି କରିପାରିବେ, ପିତୃକାର୍ଯ୍ୟ ବି କରିପାରିବେ, କିନ୍ତୁ ଏସବୁ ଜିନିଷଗୁଡ଼ା ଲାଗି ଆମେ ଆଶା କରୁଛୁ ସମସ୍ତ ପାଇଁ ସଫଳତା ହେବ କି ସମସ୍ତେ ପାଇବେ। ଖୁସି ଅଛନ୍ତି? ହଁ, ବହୁତ ଖୁସି, ବହୁତ ଖୁସି। ହେଲେ ଆଶା ଆପଣ ଯେଉଁ ରଖିଥିଲେ ପୁଅ ଉପରେ, ହଁ, ଭରସା ରଖିଥିଲେ, ତାହା ସାକାର ହୋଇଛି। ହଁ, ଦେଖିଥିଲେ ଯେଉଁଭଳି ଭାବରେ ବାପାଙ୍କ ସ୍ୱପ୍ନ ଥିଲା ଏବଂ ସନ୍ତୋଷଙ୍କ ଯେଉଁଭଳି ଆଶା ଥିଲା ତାହା ଆଜି ପୂରଣ ହୋଇଛି, ତାହେଲେ ଏହି ସନ୍ତୋଷଙ୍କ ଯାତ୍ରା କେତେ କେଉଁ ଦୂରକୁ ଯାଉଛି ଏବଂ ସିଏ କେତେ ସଫଳତା ପାଇବେ ତାହା ଅର୍ଗସ୍ ପରିବାର ପକ୍ଷରୁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇବା ସହ ଶୁଭେଚ୍ଛା ମଧ୍ୟ ଜଣାଉଛୁ।